ପୁରୁଷାର୍ଥ କରିଚାଲ ଉତ୍ତର ଏକମାତ୍ର ପାରଲୌକିକ ସାଜନ ବା ପତିଙ୍କୁ ୟାଦ କରିବା ଏବଂ ତାଙ୍କର ଶ୍ରୀମତରେ ଚାଲିବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କର ଯଦି କାହାର ନାମ ରୂପରେ ବୁଦ୍ଧି ଲାଗି ରହିଛି ତେବେ ସେଠାରୁ ବୁଦ୍ଧି ଯୋଗ ତୁଟାଇ ଦିଅ ରାତିରେ ଯେତେବେଳେ ପୁରୁଷାର୍ଥ ମିଳୁଛି ସ୍ନେହର ସହିତ ବାବାଙ୍କୁ ୟାଦ କର ଦୈବୀ ଗୁଣ ଧାରଣ କର ତେବେ ଏକୋଇଶ ଜନ୍ମର ଲାଟେରୀ ମିଳିଯିବ ଓମ୍ ଶାନ୍ତି ଦୁଃଖ ତ ଏହିଠାରେ ହିଁ ରହିଛି ବାବା ଆସୁଛନ୍ତି ହିଁ ଦୁଃଖରୁ ମୁକ୍ତ କରିବା ପାଇଁ କାରଣ ପିଲାମାନଙ୍କୁ ବୁଝାଇ ଦିଆଯାଉଛି ଯେ କୃଷ୍ଣ ଏଠାକୁ ଆସିପାରିବେ ନାହିଁ ତାଙ୍କ ରାଜ୍ୟରେ ଦୁଃଖ ନଥାଏ ଦୁଃଖ ହୋଇଥାଏ କଂସପୁରରେ କୃଷ୍ଣପୁରୀ ହେଉଛି ଶ୍ରେଷ୍ଠଚାରୀ ଦେବତାମାନଙ୍କର ରାଜ୍ୟ ଆମେ ଏବେ ଦୈବୀ ଗୁଣ ଧାରଣ କରୁଛୁ ଯଦି ଆଶ୍ରୟ ଗୁଣ ରହିବ ତେବେ ଦୈବୀ ସମ୍ପ୍ରଦାୟରେ ଉଚ୍ଚ ପଦ ମିଳିବ ନାହିଁ ଯଦି ବର୍ତ୍ତମାନ ପଦ ମିଳିଲା ନାହିଁ ତେବେ କଳ୍ପକଳ୍ପାନ୍ତର ମିଳିବ ନାହିଁ ତେଣୁ ବହୁତ କ୍ଷତି ହୋଇଯିବ ବିନାଶୀ ଲାଭ କ୍ୟତୀତ ଗୋଟିଏ ଜନ୍ମ ପାଇଁ ହୋଇଥାଏ ଏହା ତ ଜନ୍ମ ଜନ୍ମାନ୍ତରର କଥା ଅଟେ ଭଲ ଓ ମନ୍ଦ କର୍ମ ହୋଇଥାଏ ନା ସତ୍ୟ ଯୁଗରେ କେବଳ ଭଲ କର୍ମ ହୋଇଥାଏ ଖରାପ କର୍ମ କରାଇଲା ବାଲା ରାବଣ ସେଠାରେ ରହିନଥାଏ ସଙ୍ଗମ ଯୁଗରେ ଯିଏ ଯେପରି କର୍ମ କରିବ ଏକୋଇଶ ଜନ୍ମ ପାଇଁ ତାକୁ ସେହିଭଳି ଫଳ ପାଇବାକୁ ହେବ ତେଣୁ ଶ୍ରୀମତରେ ଚାଲ ଅଥବା ଆଶୁରୀ ମତରେ ଚାଲ ଖରାପ କାମ କରୁଛ ଅଥବା ଆଶୁରି ମତରେ ଚାଲୁଛ ଏହା ତୁରନ୍ତ ଜଣାପଡ଼ିଥାଏ ବାବାଙ୍କ ସହିତ ସମ୍ପୂର୍ଣ୍ଣ ସ୍ନେହ ରହିବା ଆବଶ୍ୟକ ନା ଯଦି ଈଶ୍ୱରଙ୍କ ସହିତ ସ୍ନେହ ନାହିଁ ତେବେ ନିଶ୍ଚିତ ଅସୁରମାନଙ୍କ ସହିତ ସ୍ନେହ ଅଛି ଏଠାରେ ତୁମକୁ ଈଶ୍ୱରଙ୍କ ସ୍ନେହ ମିଳୁଛି ତୁମେ ଈଶ୍ୱର ପିତା ବୋଲି କହୁଛ ନା ପ୍ରତିଜ୍ଞା କରୁଛନ୍ତି ମୁଁ ଏକମାତ୍ର ତୁମକୁ ହିଁ ଭଲ ପାଇବି ପୁଣି ଯଦି ଆଉ କାହାକୁ ଭଲ ପାଇବ ତେବେ ଯେପରି ଅସୁରମାନଙ୍କୁ ଭଲ ପାଇଲ ନିଜେ ମଧ୍ୟ ଅସୁର ହୋଇଯିବ ଗୋଟିଏ କାହାଣୀ ମଧ୍ୟ କହିଥାନ୍ତି ନା ଇନ୍ଦ୍ରଙ୍କର ଦରବାର ଥିଲା ସେଠାକୁ ଜଣେ ପରି ବିକାରୀ ଆତ୍ମାକୁ ସାଥିରେ ନେଇ ଆସିଲା ସିଏ ସୁପୁତ୍ର ନଥିଲା କୁପୁତ୍ର ବିକାରୀ ଥିଲା ତେଣୁ ଦୁଇ ଜଣଙ୍କୁ ତଳକୁ ଫୋପାଡ଼ି ଦେଲେ ସମ୍ପୂର୍ଣ୍ଣ ଜ୍ଞାନ ନଥିବା ଯୋଗୁଁ ଏପରି ଆତ୍ମାକୁ ନେଇ ଆସୁଛନ୍ତି ଯିଏକି ପବିତ୍ର ରହିପାରିବେ ନାହିଁ ତେଣୁ ଯେଉଁ ବିକେ ତାଙ୍କୁ ନେଇ ଆସୁଛନ୍ତି ସିଏ ମଧ୍ୟ ଅଭିଶପ୍ତ ହୋଇଯାଇଛନ୍ତି ବିକାରୀମାନେ ତ ଅଭିଶପ୍ତ ଅଟନ୍ତି ଏହା ଈଶ୍ୱରଙ୍କର ଜ୍ଞାନ ଇନ୍ଦ୍ର ସଭା ଅଟେ ଜ୍ଞାନ ବର୍ଷା କରିଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି ତେଣୁ ଏଠାକୁ ବହୁତ ଭାବିଚିନ୍ତି ଅନ୍ୟକୁ ଆଣିବା ଦରକାର ନଚେତ ଆଣିଲା ବାଲା ମଧ୍ୟ ସ୍ଥାପିତ ହୋଇଯାଇଥାନ୍ତି ତୁମେ ଆତ୍ମିକ ପଣ୍ଡାଟ ତୁମେ ପରମପିତା ପରମାତ୍ମାଙ୍କ ନିକଟକୁ ଆଣୁଛ ତେଣୁ ବହୁତ ସାବଧାନ ପୂର୍ବକ ଆଣିବା ଉଚିତ ଏମିତି ତ ମିଶିବା ପାଇଁ ବହୁତ ଆସୁଛନ୍ତି କେତେ ଜଣଙ୍କ ସହିତ ମିଶିବା ପାଇଁ ମଧ୍ୟ ପଡ଼ିଥାଏ କିନ୍ତୁ ସେହିଦିନ ମଧ୍ୟ ଆସିବ ଯେତେ ବଡ଼ ଲୋକ ହୋଇଥାନ୍ତୁ ଯଦି ପବିତ୍ର ନଥିବେ ତେବେ ବାବାଙ୍କ ସମ୍ମୁଖକୁ ଆସିପାରିବେ ନାହିଁ ବର୍ତ୍ତମାନ ଯଦି ଏହିପରି କରିବେ ତେବେ ଅସୁବିଧା ହୋଇଯିବ ଏଠାରେ ଲକ୍ଷ୍ୟ ବହୁତ ଉଚ୍ଚ ଅଟେ ଆଉ ଯେଉଁ ଆଶ୍ରମ ଅଥବା ସତ୍ସଙ୍ଗ ସବୁ ଅଛି କେଉଁଠି ହେଲେ ଲକ୍ଷ୍ୟ ନାହିଁ କିଛି ବି ଜାଣିନାହାନ୍ତି ଯେ ଏହାଙ୍କଠାରୁ ଆମକୁ ଲାଭ କ'ଣ ମିଳିବ ଏଠାରେ ତ ବଡ଼ ବଡ଼ ଅକ୍ଷରରେ ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖାଯାଉଛି ନା ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ ଶିଖ ଲୋକମାନେ ଗାନ କରିଥାନ୍ତି ମନୁଷ୍ୟରୁ ଦେବତା କଲେ ସଙ୍ଗମ ଯୁଗରେ ଦେବତା ହୋଇଥାନ୍ତି ତେବେ ନିଶ୍ଚିତ ମନୁଷ୍ୟକୁ ଦେବତା କରିଲା ବାଲା ଭଗବାନ ହୋଇଥିବେ ଭଗବାନ କ'ଣ ତିଆରି କରୁଛନ୍ତି ଭଗବାନ ଏବଂ ଭଗବତୀ କିନ୍ତୁ ଆମେ ଦେବୀ ଦେବତା କହୁଛୁ କାରଣ ଭଗବାନ ଜଣେ ଅଟନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ସୂକ୍ଷ୍ମବର୍ତ୍ତନ ନିବାସୀ ଅଟନ୍ତି ଲକ୍ଷ୍ମୀ ନାରାୟଣ ମଧ୍ୟ ଦୈବୀ ଗୁଣର ଧାରୀ ମନୁଷ୍ୟ ଅଟନ୍ତି ଦୈବୀ ଗୁଣଧାରୀ ମନୁଷ୍ୟ ପୁଣି ଆଶୁଣୀ ଗୁଣଧାରୀ ନିଶ ହୋଇଯାଆନ୍ତି ଏବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି ବାବା କହୁଛନ୍ତି ମୁଁ ପତିତ ଦୁନିଆ ଏବଂ ପତିତ ଶରୀରରେ ଆସୁଛି ଇଏ ବ୍ରହ୍ମା ପୁରା ଚଉରାଅଶୀ ଜନ୍ମ ନେଉଛନ୍ତି ନିଜର ବଂଶାବଳୀ ସହିତ ଶିବ ବାବା ହିଁ ପତିତ ପାବନ ଅଟନ୍ତି କୃଷ୍ଣ କିପରି ପତିତ ପାବନ କରାଇବେ କୃଷ୍ଣ ସେହି ନାମ ରୂପରେ ଥରେ ମାତ୍ର ଆସିବେ ତାଙ୍କର ସେହି ଚିତ୍ର ପୁଣି ପାଞ୍ଚ ହଜାର ବର୍ଷ ପରେ ମିଳିବ ଅନ୍ୟ ଜନ୍ମ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ ଏହି ଲକ୍ଷ୍ମୀ ନାରାୟଣ ଯିଏ ଏବେ ଜଗତମ୍ବା ଜଗତ ପିତା ହୋଇଛନ୍ତି ବର୍ତ୍ତମାନ ଜାଣୁଛନ୍ତି ଯେ ଆମେ ପରଜନ୍ମରେ ଏହିପରି ହେବୁ ବର୍ତ୍ତମାନ ଯେଉଁ ଚେହେରା ଅଛି ତାହା ବଦଳିଯିବ ତୁମେ ଏବେ ସୂକ୍ଷ୍ମ ବତନରେ ଯାଇ ଦେଖିପାରିବ ତେବେ ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କର କେଉଁ ଚେହେରା ହେବ ତୁମେମାନେ ଏହି ସମୟରେ ସାକ୍ଷାତକାର କରିପାରିବ ଏହା ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଆଉ କାହାକୁ ସାକ୍ଷାତକାର ହେଉନାହିଁ ତେଣୁ ତୁମେ ଏହି ଜଣଙ୍କର ଚିତ୍ରକୁ ସଠିକ ଭାବରେ ଦେଖିପାରିବ କିନ୍ତୁ ସେହି ଫଟୋ ତ ଏଠାରେ ଉଠାଇ ପାରିବ ନାହିଁ ଏହିସବୁ ଫଟୋ ଚିତ୍ର ତ ଏହିଠାରେ ହିଁ ତିଆରି କରିଛନ୍ତି ତୁମେ ଜାଣିଛ ଯେ ଭବିଷ୍ୟତରେ ଏହିପରି ହେବ ଗୁରୁ ନାନକଙ୍କର ଯେଉଁ ସଠିକ ଚିତ୍ର ଥିଲା ତାହା ପାଞ୍ଚ ହଜାର ବର୍ଷ ପରେ ପୁଣି ହେବ ଏହି କଥା ତୁମେ ହିଁ ଜାଣିଛ ଏହିପରି ବାବାଙ୍କ ସହିତ ବହୁତ ଭଲ ଯୋଗ ରହିବା ଆବଶ୍ୟକ ଏବଂ ଏହି ଯୋଗ ଅବିବିଚାରୀ ହେବା ଉଚିତ ଯଦି କାହାର ନାମ ରୂପରେ ପ୍ରୀତି ଲାଗିଲା ତେବେ ତାହା ବ୍ୟବିଚାରୀ ହୋଇଗଲା ତେବେ ଶିବ ବାବାଙ୍କର ଭକ୍ତି ଆରମ୍ଭ ହୋଇଥାଏ ତେବେ ପ୍ରତ୍ୟେକ ତାକୁ ଅବ୍ୟବିଚାରୀ ଭକ୍ତି କୁହାଯାଇଥାଏ ଶିବଙ୍କୁ ହିଁ ପୂଜା କରିଥାନ୍ତି ଏବେ ପୁଣି ଏକମାତ୍ର ଶିବ ବାବାଙ୍କର ହିଁ ୟାଦ ରହିବା ଆବଶ୍ୟକ ବାବା କହୁଛନ୍ତି ଏପରି ନା ହେଉ ଯେ ଅନ୍ତିମ ସମୟରେ ତୁମମାନଙ୍କର ବୁଦ୍ଧି ଯୋଗୁଁ ବ୍ୟଭିଚାରୀ ହୋଇଯାଉ ଯଦି କୌଣସି ନାମ ରୂପରେ ବୁଦ୍ଧି ଛନ୍ଦି ହୋଇ ରହିଛି ତେବେ ସେଠାରୁ ବୁଦ୍ଧି ଯୋଗ ତୁଟାଇ ଦିଅ ମାୟା ଏପରି ଅଟେ ଯେ କେବେ କେଉଁଠି ପୁଣି କେବେ ଆଉ କେଉଁଠି ଧକ୍କା ଖୁଆଇଥାଏ କେବେ ପୁଣି ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି ଏପରି ସ୍ଥଳେ ତୁରନ୍ତ ଯୋଗ ଲାଗିଯିବ ଏହା ତ ହୋଇପାରିବ ନାହିଁ ବାବା କହୁଛନ୍ତି ଏବେ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି ଏହା ବହୁତ ବଡ଼ ଏକୋଇଶ ଜନ୍ମର ଲଟେରୀ ଅଟେ ଏଥିରେ ବହୁତ ଶ୍ରେଷ୍ଠ ପୁରୁଷାର୍ଥ କରିବା ଦରକାର ମାୟା ବହୁତ ଶକ୍ତିଶାଳୀ ଅଟେ ତୁରନ୍ତ ସବୁ କିଛି ଭୁଲାଇ ଦେଇଥାଏ ଏହା ମଧ୍ୟ ଡାମରେ ନିର୍ଦ୍ଧାରିତ ହୋଇ ରହିଛି ସେଥିପାଇଁ ୟାଦ କରିବାର ପୁରୁଷାର୍ଥ ରାତ୍ରିରେ କର ଦିନରେ ତ ସମୟ ମିଳି ନଥାଏ ତେଣୁ ରାତ୍ରିରେ ପାରଲୌକିକ ପତିଙ୍କୁ ୟାଦ କର ଶ୍ରୀମତୀରେ ଚାଲିବା ଦ୍ଵାରା ତୁମେ ଶ୍ରେଷ୍ଠ ହୋଇଯିବ श्रेचाचरी कृष्णको गीत र भगवान् बोलीदेन्स श्रेष्ठ को गुप्त रखिदेउँदै कृष्णको गुण एवं एमपिता परमात्मा गुण निर्णय निश्चय वर्णना आवश्यक तर्व्यापी र कथा खण्डन हुनुहुन्छ सङ्गम जुग यहाँ सुन्दर कल्याणकारीुग को अथवा को, को, को कल्याणकारी ଆସ୍ପିସିୟସ୍ କାହାକୁ କୁହାଯାଇଥାଏ ଯିଏ କଲ୍ୟାଣକାରୀ ଅଟେ ସତ୍ୟ ଯୁଗ ତ କଲ୍ୟାଣକାରୀ ହିଁ ଅଟେ ତା ପୂର୍ବରୁ ଅକଲ୍ୟାଣକାରୀ ଯୁଗ ଥିଲା ତେଣୁ ସମସ୍ତ ମହିମା ସଙ୍ଗମ ଯୁଗର ଅଟେ ଯେତେବେଳେ କି ଶିବ ବାବାଙ୍କର ଅବତରଣ ହୋଇଥାଏ ବାବା କହୁଛନ୍ତି ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି ଗୋଟିଏ କଳ୍ପ ସମ୍ପୂର୍ଣ୍ଣ ହୋଇ ପୁଣି ନୂଆକଳ୍ପ ଆରମ୍ଭ ହୋଇଥାଏ ପୁରୁଣା କଳ୍ପରେ କଳିଯୁଗ ଏବଂ ନୂଆକଳ୍ପରେ ସତ୍ୟଯୁଗ ଥାଏ ଏହା ହେଉଛି କଳ୍ପର ସଙ୍ଗମ ଯୁଗ ସେମାନେ ପୁଣି ଏହାକୁ ଯୁଗେ ଯୁଗେ କହି ଦେଉଛନ୍ତି ସତ୍ୟଯୁଗ ଏବଂ ତ୍ରେତାର ସଙ୍ଗମ ତ୍ରେତା ଏବଂ ଦ୍ୱାପରର ସଙ୍ଗମ ଦ୍ୱାପର ଏବଂ କଳିଯୁଗର ସଙ୍ଗମ ପୁଣି କଳିଯୁଗ ଏବଂ ସତ୍ୟଯୁଗର ସଙ୍ଗମ ଏହିପରି ଚାରୋଟି ସଙ୍ଗମ ହୋଇଗଲା ନା ତେବେ ଅବତାର ମଧ୍ୟ ଚାରୋଟି ହେବା ଦରକାର ପୁଣି ଚବିଶ ଅବତାର କାହିଁକି କହୁଛନ୍ତି ଏସବୁ ବିଚାର କରିବାର କଥା ବାବା ବହୁତ ସହଜ ରୀତିରେ ଲେଖାଇଛନ୍ତି ଯେ ପରମ ପିତା ପରମାତ୍ମାଙ୍କ ସହିତ ତୁମର କଣ ସମ୍ବନ୍ଧ ରହିଛି ପରମ ପିତା ବୋଲି କହୁଛନ୍ତି ତେବେ ନିଶ୍ଚିତ ଦୁଇ ଜଣ ପିତା ହେଲେ ନା ପ୍ରଦର୍ଶନୀରେ ସମସ୍ତେ ବହୁତ ବୁଝାଇଥାନ୍ତି କିନ୍ତୁ କେହି ଏତେ ବୁଝିପାରିନଥାନ୍ତି ଜଣଙ୍କର ମଧ୍ୟ ନିଶ୍ଚୟ ହୋଇନଥାଏ ଯଦିଓ ଏଠାକୁ ଆସିବେ ମୁରଲୀ ଶୁଣିବେ କିନ୍ତୁ ସିଏ ଆମର ବାପା ଅଟନ୍ତି ତାଙ୍କଠାରୁ ସମ୍ପତ୍ତି ନେବାକୁ ହେବ ତେଣୁ ଶ୍ରୀମତରେ ଚାଲିବାକୁ ହେବ ଏହି କଥା ବୁଦ୍ଧିରେ ରହି ନଥାଏ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି କିନ୍ତୁ ଜଣଙ୍କର ମଧ୍ୟ ନିଶ୍ଚୟ ହେଉନାହିଁ ଯେ ସିଏ ଆମର ପିତା ଅଟନ୍ତି ତେଣୁ ତାଙ୍କର ମତରେ ଚାଲିବାକୁ ହେବ ପ୍ରଥମେ ତ ମାତା ପିତାଙ୍କର ଶ୍ରୀମୁଖ ଦେଖିବା ଦରକାର କିନ୍ତୁ ନିଶ୍ଚୟ ନାହିଁ କାରଣ ମାୟା ବହୁତ ଶକ୍ତିଶାଳୀ ଅଟେ ଏହି ଶକ୍ତିଶାଳୀ ମାୟା ଠାରୁ ମୁକୁଳିବା ପାଇଁ ବହୁତ ମେହନତ କରିବାକୁ ପଡ଼ିଥାଏ ବାବା କହୁଛନ୍ତି ସଦ୍ଗୁରୁଙ୍କର ନିନ୍ଦୁକ କେଉଁଠି ସ୍ଥାନ ପାଇବେ ନାହିଁ ଯଦି ଚରିତ୍ରହୀନ ହୋଇଥିବେ ତେବେ ତ ରହିପାରିବେ ନାହିଁ ଏଠାରେ ତ ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ପଷ୍ଟ ରୂପେ ରହିଛି ଅଧାକଳ୍ପ ଭକ୍ତି ମାର୍ଗ ଚାଲିଥାଏ ତାହା ହେଉଛି ଅବନତି କଳା ଗାୟନ କରିଥାନ୍ତି ଗୁରୁଙ୍କର ନାମ ନେବା ଦ୍ୱାରା ଉନ୍ନତିର କଳା ହୋଇଥାଏ କିନ୍ତୁ କେଉଁ ଗୁରୁ ସଦ୍ଗୁରୁ ତୁମେମାନେ ସଦ୍ଗୁରୁଙ୍କୁ ଜାଣିଛ ସେ ହେଉଛନ୍ତି ଶିବବା ସତ୍ବା ସତ ଶିକ୍ଷକ ସଦ୍ଗୁରୁ ଶିବବାଙ୍କୁ ୟାଦ କରିବା ଦ୍ୱାରା ଉନ୍ନତିର କଳା ହୋଇଥାଏ ଏହାଦ୍ୱାରା ଷୋଳ କଳା ସମ୍ପୂର୍ଣ୍ଣ ହୋଇଯାଇଥାନ୍ତି ପୁଣି ଷୋଳ କଳାରୁ ତଳକୁ ଖସିବାକୁ ହେବ ମନୁଷ୍ୟମାନେ କହୁଛନ୍ତି ଆମ୍ଭେମାନେ ଏଥିରୁ ମୁକ୍ତ ହେବାକୁ ଚାହୁଁଛୁ କିନ୍ତୁ ଏଥିରେ ତ ମୁକ୍ତ ହୋଇପାରିବ ନାହିଁ ଉନ୍ନତିର କଳା ଅବନତିର କଳା ପୁଣି ଉନ୍ନତିର କଳା ସତୁପ୍ରଧାନରୁ ସତୁ ରଜ ତମ ପୁଣି ତମରୁ ସତୁ ଏହି ଚକ୍ର ଲଗାଇବାକୁ ହେବ ଏହି ଚକ୍ରରେ ପ୍ରତ୍ୟେକଙ୍କୁ ଆସିବାକୁ ହେବ तुमे म संपूर्ण रूपे चक्र आसुछ कम समय पा आसुछंती सत्व रज तम अवस्था आसि पहिादिनकु सत्वप्रधानिए बडहले सत्व जुवावस्थाको रज वृद्ध को तम, तम कहिबा प्रत्येकको सुख दुःख अभिनय निर्धारित एही नाटक बहुत आश्चर्यजनक अटे ଯାହାକୁ କେହି ହେଲେ ଜାଣିନାହାନ୍ତି ରାଜକୀୟ ପରିବାରର ପିଲାମାନଙ୍କର ଚଳଣି ବହୁତ ଭଲ ହୋଇଥାଏ ଏଠାରେ ତ ଶ୍ରୀମତରେ ରହିବାକୁ ହେବ ସମସ୍ତେ ତ ଏକାପରି ଚଳିପାରି ଚାଲିପାରିବେ ନାହିଁ ବାବା ବୁଝାଉଛନ୍ତି ଦାସ ଦାସୀ ହେବା ପୁଣି ତୃତୀୟ ଶ୍ରେଣୀ ରାଜାରାଣୀ ହେବା ଏହାଠାରୁ ତ ପ୍ରଜାମାନଙ୍କ ମଧ୍ୟରେ ସାହୁକାର ହେବା ଭଲ ଦାନ ପୁଣ୍ୟ କରି ସାହୁକାର ହୋଇଯିବ ତେବେ ଏହା ଦ୍ଵାରା ଦାସ ଦାସୀଙ୍କ ନାମ ରହିବ ନାହିଁ ହୁଏତ ସେମାନେ ଦାସ ଦାସୀ ହୋଇ ପୁଣି ପଛରେ ରାଜତ୍ୱ କରୁଛନ୍ତି କିନ୍ତୁ ଏମାନଙ୍କ ଠାରୁ ସାହୁକାର ଅଧିକ ସୁଖୀ ହୋଇଥାନ୍ତି ଏହା ଦ୍ଵାରା ଦାସ ଦାସୀର ଉପାଧି ଲାଗି ନଥାଏ ସେମାନେ ପ୍ରଜାବର୍ଗରେ ବହୁତ ସାହୁକାର ହେବେ ଏଠାରେ ରହି ଯଦି ଶ୍ରୀମତରେ ନ ଚାଲନ୍ତି ତେବେ ଦାସ ଦାସୀ ହୋଇଯାଇଥାନ୍ତି ଯଦି ଏଠାରେ ରହି କୌଣସି କୁକର୍ମ କରୁଛନ୍ତି ତେବେ ଦାସୀଙ୍କର ମଧ୍ୟ ଦାସୀ ହୋଇଯାଇଥାନ୍ତି କେହି ତ ବହୁତ ଭଲ ଦାସୀ ହୋଇଥାନ୍ତି ଆଉ କେହି ସମ୍ମାନ ଯୋଗ୍ୟ ହୋଇନଥାନ୍ତି ସେଥିପାଇଁ ବହୁତ ଭଲ ପୁରୁଷାର୍ଥ କରିବା ଆବଶ୍ୟକ ତେଣୁ ବାବା ଲେଖୁଛନ୍ତି ଯେ ପିଲାମାନଙ୍କର ଚରିତ୍ରର ପ୍ରମାଣ ପଠାଇ ଦିଅ କେହି କେହି ତ ସବୁ ଜାଣିଛନ୍ତି ଭାବି ବସି ଯାଇଛନ୍ତି ପୁଣି ଅଭିଯୋଗ କିଏ କରିବ ଯାହାଦ୍ୱାରା ସାବଧାନ ହେବେ ବାବାଙ୍କର କାମ ହେଉଛି ବୁଝାଇବା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ମୁଖରେ ଅଛି ତେଣୁ ଯେପରି ଚାହୁଁଛ ସେହିପରି ପୁରୁଷାର୍ଥ କରିନିଅ ବିଜୟ ମାଳାରେ ଗୁନ୍ଥା ହୋଇ ଦେଖାଅ ଆଠର ମଧ୍ୟ ମାଳା ଅଛି ଏକଶହ ଆଠର ବି ମାଳା ଅଛି ଷୋହଳ ହଜାର ଏକଶହ ଆଠର ମଧ୍ୟ ମାଳା ଅଛି ନିର୍ବିକାରୀ ଦୁନିଆରେ ରାଜାରାଣୀ ଅଳ୍ପ କେତେଜଣ ହୋଇଥାନ୍ତି ନିର୍ବିକାରୀ ଦୁନିଆର ଶେଷ ସମୟକୁ ବହୁତ ହୋଇଯାଇଥାନ୍ତି ଏହି ଭାରତରେ ସବୁଠାରୁ ଅଧିକ ହେବେ କେତେ ଗାଁ ରହିଛି କେତେ ରାଜାରାଣୀ ହେବେ ପୁଣି ସେମାନଙ୍କର କେତେ ରାଜକୁମାର ରାଜକୁମାରୀ ହେବେ ଏହାର ଏକ ବଡ଼ ତାଲିକା ପ୍ରସ୍ତୁତ କରୁଛନ୍ତି ମହାରାଜା ରାଜା ପୁଣି ସେମାନଙ୍କର କୁଟୁମ୍ବବାଲା ଡିରେକ୍ଟରୀ ଅର୍ଥାତ୍ ଟେଲିଫୋନ୍ ଗ୍ରାହକମାନଙ୍କ ପୁସ୍ତିକାରେ ମୁଖ୍ୟ ମୁଖ୍ୟ ଲୋକମାନଙ୍କର ନାମ ରହିଥାଏ ସେଠାରେ ତ ଗୋଟିଏ ଗୋଟିଏ ସନ୍ତାନ ହେବେ ଏହା ବହୁତ ଲମ୍ବା ଚଉଡ଼ା ହିସାବ ଅଟେ ତଥାପି ବାବା କହୁଛନ୍ତି ଅବିନାଶୀ ବାବାଙ୍କୁ ୟାଦ କର ଯାହାଙ୍କଠାରୁ ସମ୍ପତ୍ତି ପାଇବାର ଅଛି ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ ଏହା ହେଉଛି ପବିତ୍ର ପ୍ରଭୃତି ମାର୍ଗ କୌଣସି ମନୁଷ୍ୟ ଈଶ୍ୱରଙ୍କୁ ନ ଜାଣିବା କାରଣରୁ ସ୍ୱୟଂକୁ ହିଁ ଈଶ୍ୱର ବୋଲି ଭାବୁଛନ୍ତି ସେମାନେ ଜନ୍ମ ମୃତ୍ୟୁର ଚକ୍ରରେ ଆସୁଛନ୍ତି ସେମାନଙ୍କର ଅକାଳ ମୃତ୍ୟୁ ମଧ୍ୟ ହେଉଛି ଏବଂ ନିଜକୁ ଈଶ୍ୱର ମଧ୍ୟ କହୁଛନ୍ତି ତୁମେ ଜାଣିଛ ଯେ ଦେବତାମାନଙ୍କର କେବେ ଅକାଳ ମୃତ୍ୟୁ ହୋଇନଥାଏ ଯେବେ ଆୟୁ ଶେଷ ହୋଇଯାଏ ତେବେ ତାଙ୍କୁ ସାକ୍ଷାତକାର ହୋଇଥାଏ ଏବେ ପୁରୁଣା ଶରୀର ଛାଡ଼ି ନୂଆ ନେବାକୁ ହେବ ଏହା ବହୁତ ବୁଝିବାର କଥା ଅଟେ କେବଳ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ ଆଉ କାହାର ନାମ ରୂପରେ ଛନ୍ଦି ହୋଇ ଧକ୍କା ଖାଇବାର ନାହିଁ ନଚେତ ସ୍ଥିତି ହରାଇବ ବାବାଙ୍କୁ ତ ବିଭିନ୍ନ ପ୍ରକାରର ଶିକ୍ଷା ଦେଇ ଉନ୍ନତି କରାଇବାକୁ ପଡ଼ିଥାଏ ଏହାଙ୍କ ଶରୀରରେ ତ ଶିବ ବାବାଙ୍କର ପ୍ରବେଶତା ହୋଇଛି ଏଥିରେ ସଂଶୟ ଆସିବା ଉଚିତ ନୁହେଁ ମାୟା ବହୁତ ତୁଫାନ ଆଣିଥାଏ ତେଣୁ ହନୁମାନ ସଦୃଶ ଦୃଢ଼ ନିଶ୍ଚୟ ହେବାକୁ ପଡ଼ିବ ଯାହାଫଳରେ ମାୟା ରାବଣ ହଲଚଲ କରାଇ ପାରିବ ନାହିଁ ଆଦିଦେବଙ୍କୁ ମହାବୀର ହନୁମାନ ମଧ୍ୟ କହିଥାନ୍ତି ଏହିପରି ନାମ ରଖିଦେଇଛନ୍ତି ପିଲାମାନଙ୍କ ଭିତରେ କେହି କେହି ମହାରଥୀ ମଧ୍ୟ ଅଛନ୍ତି ବାସ୍ତବରେ ଏହା ଏଠାକାର କଥା ଅଟେ ଯେଉଁମାନଙ୍କୁ ଜ୍ଞାନର ମାଲିସ କରାଯାଇନଥାଏ ସେମାନେ ଯେପରି ଝାଉଁଳି ପଡ଼ିଥାନ୍ତି ଜ୍ଞାନର ମାଲିସ ହେବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ ଦେଖ କେତେ ରମଣୀୟ ଦେଖାଯାଉଛନ୍ତି ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ ଚାଲିଚଳଣିକୁ ବହୁତ ରାଜକୀୟ କରିବାକୁ ହେବ ଏବଂ ଶ୍ରୀମତରେ ଚାଲିବାକୁ ହେବ ଦୁଇ ନମ୍ବର କୌଣସି ଦେହଧାରୀର ନାମ ରୂପକୁ ମନେ ପକାଇବାର ନାହିଁ ଏକମାତ୍ର ବାବାଙ୍କର ଅବିବିଚାରୀ ୟାଦରେ ରହିବାର ପୁରୁଷାର୍ଥ କରିବାକୁ ହେବ ବରଦାନ ନିଜର ଶକ୍ତିଶାଳୀ ମାନସିକ ଶକ୍ତି ବା ଶୁଭ ଭାବନା ଦ୍ଵାରା ବେହଦର ସେବା କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ପାଇଁ ଶକ୍ତିଶାଳୀ ସ୍ଥିତିଯୁକ୍ତ ଆତ୍ମା ମାନଙ୍କର ଆବଶ୍ୟକତା ରହିଛି ଯେଉଁମାନେ କି ନିଜର ମନର ବୃତ୍ତି ଦ୍ଵାରା ବା ଶ୍ରେଷ୍ଠ ସଂକଳ୍ପ ଦ୍ଵାରା ଅନେକ ଆତ୍ମାଙ୍କୁ ପରିବର୍ତ୍ତନ କରିପାରିବେ କାରଣ ବେହଦର ସେବା ଶକ୍ତିଶାଳୀ ମାନସିକ ଶକ୍ତି ଦ୍ୱାରା ତଥା ଶୁଭ ଭାବନା ଶୁଭ କାମନା ଦ୍ୱାରା ହୋଇଥାଏ ତେଣୁ କେବଳ ନିଜ ପ୍ରତି ହିଁ ଭାବୁକ ହୁଅ ନାହିଁ ବରଂ ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭ ଭାବନା ଶୁଭ କାମନା ଦ୍ୱାରା ପରିବର୍ତ୍ତନ କର ବେହଦର ସେବା ବା ବିଶ୍ୱ ପ୍ରତି ସେବା ଉଭୟର ସନ୍ତୁଳନ ରଖିଥିବା ଆତ୍ମାମାନେ ହିଁ କରିପାରିବେ ତେଣୁ ଭାବନା ଏବଂ ଜ୍ଞାନ ସ୍ନେହ ଏବଂ ଯୋଗର ସନ୍ତୁଳନ ଦ୍ୱାରା ବିଶ୍ୱ ପରିବର୍ତ୍ତକ ହୁଅ ସ୍ଲୋଗାନ ନିଜର ବୁଦ୍ଧି ରୂପକ ହାତ ବାପଦାଦାଙ୍କ ହାତରେ ଦେଇଦିଅ ତେବେ ପରୀକ୍ଷାରୂପୀ ପେପରରେ ହଲସଲ ହେବ ନାହିଁ ଓମ୍ ଶାନ୍ତି